ପ୍ରଥମ ମହିଳା ମେୟର। ବିଏମ୍ସିର ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ଶପଥ ନେବା ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଯାଇ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ, ପରେ ଶପଥ ଗ୍ରହଣ ନେଇଥିଲେ। ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହାସହ 67 ୱାର୍ଡର କର୍ପୋରେଟରମାନେ ଶପଥ ପାଠ କରିଛନ୍ତି। ନବନିର୍ବାଚିତ ମେୟର ସୁଲୋଚନା ଦାସଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ବାକି ରହିଥିବା ଅନେକ କାମକୁ ଶେଷ କରାଇବା ସହ ରାଜଧାନୀକୁ ଏକ ନମ୍ବର କରାଇବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ମେୟର। ଆମର ଲୋକମାନଙ୍କର ସେବା କରିବା ହେଉଛି ଆମର ମାନେ ପ୍ରଥମ ଧର୍ମ, ଏବଂ ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱରକୁ କିଭଳି ଭାବରେ ବିଶ୍ୱସ୍ତରୀୟ କରାଯିବ। ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ନେଇଛନ୍ତି ଆଉ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ତ୍ୱରାନ୍ୱିତ କରିବା, ଆଉ ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ଆରମ୍ଭ ହୋଇନି ତାକୁ କିଭଳି ଜଲ୍ଦି ଆରମ୍ଭ କରିବା, ଇଏ ହେଉଛି ଆମର ଦାୟିତ୍ୱ। ଏବଂ ସଭା ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା ହେଉଛି ଆମର ଦାୟିତ୍ୱ। ସ୍ମାର୍ଟ ସିଟି ଲୋକମାନଙ୍କ ସମସ୍ତ ସଦିଚ୍ଛା ଆଉ ଶୁଭେଚ୍ଛା ଆମର କର୍ପୋରେଟରମାନଙ୍କ ପାଇଁ, ଆମର ମେୟରଙ୍କ ପାଇଁ, ଆମର ଡେପୁଟି ମେୟରଙ୍କ ପାଇଁକା ରହିଛି। ଆଗାମୀ ଦିନରେ ନିଶ୍ଚିତ ଆମେ ଏକ ଟିମ୍ ଭଳି ବିଧାୟକମାନେ, କର୍ପୋରେଟରମାନେ ଆଉ ମେୟର ଡେପୁଟି ମେୟର ମିଶିକିରି ଆମେ ନିଶ୍ଚିତ ଭାବେ ଏହି ସହରକୁ ବିକାଶ ପଥରେ ଆଗେଇ ଦେବୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନକୁ ସାକାର କରିବା। ମେୟରଙ୍କ ଶପଥ ପାଠ ପରେ ଡେପୁଟି ମେୟର ପାଇଁ ଆରମ୍ଭ ହୋଇଥିଲା ନୋମିନେସନ ପ୍ରକ୍ରିୟା। ବିଜେଡି ପକ୍ଷରୁ 22 ନମ୍ବର ୱାର୍ଡ କର୍ପୋରେଟର ମଞ୍ଜୁଲତା କରଙ୍କ ନାଁ ଦଳ ପକ୍ଷରୁ ଏକମାତ୍ର ପ୍ରାର୍ଥୀ ଭାବେ ସୁପାରିଶ ହୋଇଥିଲା। ବିଏମ୍ସିରେ ମୋଟ 67 ୱାର୍ଡ ମଧ୍ୟରୁ ଚଳିତ ଥର ବିଜେଡି ହାତରେ 48, ବିଜେପିର 10 ଓ 9 ଜଣ ସ୍ୱାଧୀନ କର୍ପୋରେଟର ଅଛନ୍ତି। ମଞ୍ଜୁଲତା କର ପ୍ରଥମ ଥର ନିର୍ବାଚିତ ହୋଇଥିବା ବେଳେ ଏଥର ଆଦିବାସୀ ମହିଳା କାର୍ଡ ଖେଳିଛି ବିଜେଡି। ଭୁବନେଶ୍ୱର ମହାନଗର ନିଗମର ମେୟର ମହିଳା ଭାବେ ଥିବାବେଳେ ଡେପୁଟି ମେୟର ବି ମହିଳାଙ୍କ ଭାଗରେ ପଡ଼ିଛି। ମହିଳାଙ୍କ ବିକାଶ କାର୍ଯ୍ୟ ଆଗକୁ ନେବେ ବୋଲି କହିଛନ୍ତି ଡେପୁଟି ମେୟର। ସେପଟେ ସ୍ୱାଧୀନ ବିଜୟୀ ମହିଳା କର୍ପୋରେଟର କହିଛନ୍ତି ସରକାରଙ୍କ ସହ ଚାଲିବେ, ବିକାଶ କାର୍ଯ୍ୟ କରିବେ, କିନ୍ତୁ ସରକାରଙ୍କ ସହ ସାଲିସ କରିବେ ନାହିଁ। ଆମ ଭୁବନେଶ୍ୱର ମହାନଗର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଯୋଗୁଁ ଏହି ଦାୟିତ୍ୱ ମୋତେ ମିଳିଛି, ତେଣୁ ତାଙ୍କ ପ୍ରତି ମୋର ଦାୟିତ୍ୱ ରହିଲା ତାଙ୍କ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ନିଶ୍ଚୟ ସହଭାଗୀ ହେବି। ମହିଳାମାନଙ୍କ ପାଇଁ ତ ମାନବରଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ମୁଁ ମଧ୍ୟ ଏସ୍ଏଚ୍ଜି ମେମ୍ବର, ତେଣୁ ଏସ୍ଏଚ୍ଜି ଗ୍ରୁପ୍ର ଯାହା ମହିଳାମାନେ ଅଛନ୍ତି କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ସେଇ ପ୍ରତି ମୁଁ ନିଶ୍ଚୟ ଧ୍ୟାନ ଦେବି। ଆମକୁ ସରକାରଙ୍କ ହାତ ଧରିକି ହିଁ ଚାଲିବାକୁ ପଡ଼ିବ, ଯେହେତୁ ସରକାରଙ୍କର ଯୋଜନାମୂଳକ କାମ ସରକାରଙ୍କର ଯୋଜନା, ତେଣୁ ଆମକୁ ସବୁ ଯୋଜନା କାର୍ଯ୍ୟକାରୀ କରିବାର ଅଛି, ତ ସରକାରଙ୍କ ହାତ ଧରିବାକୁ ନିହାତି ପଡ଼ିବ। ନୂଆକରି ବିଏମ୍ସିର ମେୟର ହୋଇଥିବା ସୁଲୋଚନା ଦାସଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଦେଖିବାର ବାକି ଯେ ନୂଆ ମେୟର ଓ କର୍ପୋରେଟରମାନେ ରାଜଧାନୀବାସୀଙ୍କ ପାଇଁ କେତେ ବିକାଶର କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।